ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଥିବା ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରରୁଆ ବ୍ଲକର ଘାଗରବେଡ଼ା, ଅଙ୍ଗାରପଦା, ଜାମୁତି, ବୈଦ୍ୟନାଥ ଓ ରରୁଆ ଗ୍ରାମ ପଞ୍ଚାୟତର ଅନେକ ସ୍ଥାନରେ ହୋଇଥିବା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ନବନିର୍ମିତ ପ୍ରକଳ୍ପଗୁଡ଼ିକର ଶୁଭ ଉଦ୍ଘାଟନ କରିବା ସହ ସମସ୍ତ ପଞ୍ଚାୟତରେ ବସବାସ କରୁଥିବା ଗରିବ, ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କରିଥିଲେ। ସେପରି ବିଗତ ଦିନରେ ମୟୂରଭଞ୍ଜ ଜିଲ୍ଲାର ରରୁଆ ବ୍ଲକକୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଭେଟି ଦେଇଥିବାରୁ ରରୁଆ ବ୍ଲକ ଅଧିବାସୀଙ୍କ ପକ୍ଷରୁ ଅଶେଷ ଧନ୍ୟବାଦ ଅର୍ପଣ କରାଯାଇଛି। କଣ କହିବେ, ଆଜି ଆପଣଙ୍କର ବ୍ଲକରେ ଗୋଟେ ମାରାଥନ ଶିଳାନ୍ୟାସ, ଭିତ୍ତିପତ୍ର ସ୍ଥାପନ କରାଗଲା ଏବଂ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ 100 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରାଗଲା। କଣ କହିବେ ଆପଣ? ନିଶ୍ଚିତ ଭାବରେ ମୁଁ କହିବି, ଆଜି ଆମ ରରୁଆ ବ୍ଲକ ପାଇଁ ଗୋଟେ ଐତିହାସିକ ଦିନ, ଗୋଟେ ଖୁସିର ଦିନ। ଆଜି ମାନ୍ୟବର ମନ୍ତ୍ରୀ ଆମର ଜଙ୍ଗଲ ଏବଂ ପରିବେଶ ଇଞ୍ଜିନିୟର ଗଣେଶ ରାମ ଖୁଣ୍ଟିଆ ସାର୍ ଆସି ମାରାଥନ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ଆମ ରରୁଆ ବ୍ଲକ ପାଇଁ ବନ ସୁରକ୍ଷା ସମିତିରେ 2024-25 ବର୍ଷ ପାଇଁ ଦୁଇଟି ପ୍ରୋଜେକ୍ଟ ଥିଲା ଏବଂ 2025-26 ଆର୍ଥିକ ବର୍ଷ ପାଇଁ 21ଟି ଥିଲା। ଏମିତି ଟୋଟାଲ 23 ଗୋଟି ବନ ସୁରକ୍ଷା ବିଲ୍ଡିଂ, ଯୋଉଟାକି 8.5 ଲକ୍ଷ ଲେଖା ତାର ପ୍ରୋଜେକ୍ଟ କଷ୍ଟ ଅଛି, ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏବଂ ଯୋଉ ବିଲ୍ଡିଂ ଆମର ଏବଂ କୁଡ଼ମି କମ୍ୟୁନିଟି ବିଲ୍ଡିଂ, ସେଟା ମଧ୍ୟ ରରୁଆରେ ଏବଂ ମା ମାନଙ୍କ ପାଇଁ, ଏସ୍ଏଚଜି ମା ମାନଙ୍କ ପାଇଁ ମହାସଂଘ ଗୃହ, ଯୋଉଟାକି ଜିପିଏଲଏଫ ବିଲ୍ଡିଂ, ଏଇଭଳିଆ ରରୁଆ ବ୍ଲକରେ ତିନି ଗୋଟି ଉଦ୍ଘାଟନ ହେଇଛି। ଏଇଭଳିଆ ଅନେକ ମାନେ ଜନହିତକର ଅନେକ କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହେଇଛି। ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ଆମ ଅଞ୍ଚଳବାସୀ, ରରୁଆ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଏହାର ଉପକୃତ ପାଇବେ। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, ଆମର 2036ରେ ସ୍ୱତନ୍ତ୍ର ଉତ୍କଳ, ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂରିବ ଯେ ସରକାର ଚାହୁଁଛନ୍ତି ଏଇ ଯୋଉ 100 ବର୍ଷ ପୂର୍ତ୍ତି ଅବସରରେ, ଆଉ ଆମ ପାଖରେ ମାତ୍ର 11 ବର୍ଷ ବାକି ଅଛି, ସେ ଭିତରେ ଲୋକଙ୍କର ବିଭିନ୍ନ ମୌଳିକ ସମସ୍ୟା, ସବୁ ବର୍ଗର ସମାଜର ଲୋକଙ୍କୁ ଧ୍ୟାନ ଦିଆହେଉଛି। ସରକାରଙ୍କର ଯୋଉ ଉଦ୍ଦେଶ୍ୟ ଅଛି ତ ଆମର 2036 ସୁଦ୍ଧା ସବୁ ଗାଁକୁ ରାସ୍ତା, ସବୁ ଗାଁକୁ ପାଇପ୍ ମାଧ୍ୟମରେ ପାଣି, ସବୁ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା ସହିତ ସମସ୍ତଙ୍କର ଘର ଦ୍ୱାରଠୁ ଆରମ୍ଭ କରି ଯାହା ଆବଶ୍ୟକ ମୌଳିକ ସମସ୍ୟା ସରକାର କେମିତି ଫିଲଅପ୍ କରିବ, ସେ ଦିଗରେ ଭାରତ ସରକାରଙ୍କର ନିର୍ଦ୍ଦେଶ ଏବଂ ସବୁ ରାଜ୍ୟକୁ, ଖାଲି ଓଡ଼ିଶା ନାହିଁ, ସମଗ୍ର ଭାରତ ବର୍ଷକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅପର୍ଯ୍ୟାପ୍ତ ପଇସା ପତ୍ର ଦିଆହଉଛି ରାଜ୍ୟମାନଙ୍କୁ, ସେ ଉଦ୍ଦେଶ୍ୟରେ ଯୋଉମାନେ ସମାଜରେ ପଛରେ ରହିଲେ, ଶେଷରେ ରହିଲେ ଏବଂ ଅନ୍ତରେ ଠିଆ ହେଇଥିବା ଲୋକମାନଙ୍କୁ ଆଗକୁ ନେଇ ଆସି ତାଙ୍କର ବିକାଶ କେମିତି ହେବ, ଉନ୍ନତି କେମିତି ହେବ, ସେ ଦିଗରେ ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ସେଥିପାଇଁ ଆମମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ରାଜ୍ୟରୁ ନିର୍ଦ୍ଦେଶ ଅଛି, ଯୋଉ ଅଞ୍ଚଳ ବିଗତ ଦିନମାନଙ୍କରେ ସରକାର ପହଞ୍ଚି ପାରୁନଥିଲା, ଅଫିସର ମାନେ ପହଞ୍ଚି ପାରୁନଥିଲେ, ସେ ଅଞ୍ଚଳକୁ ଯାଇକି ଲୋକମାନଙ୍କର ସବୁ ପ୍ରକାର ଯାହା ବ୍ୟବସ୍ଥାରେ ଅଛି, ଯୋଜନାରେ ଅଛି, ସେ ଅଞ୍ଚଳକୁ ପହଞ୍ଚେଇବା ପାଇଁ ସରକାରଙ୍କର ମେନ୍ ଉଦ୍ଦେଶ୍ୟ ଅଛି। ସେ ଆଧାରରେ ଆଜି ଆସିଥିଲି। ଆପଣ ଦେଖିବେ, ବିଗତ ସରକାରରେ କିଛି ପଇସା, ଆମ ଆଡ଼କୁ କିଛି ପଇସା, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସରିବ ଏବଂ ଲୋକଙ୍କର ମଙ୍ଗଳ ପାଇଁ ସେ କାର୍ଯ୍ୟକ୍ରମ କାମରେ ଆସେ ବୋଲିକି ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ମୟୂରଭଞ୍ଜରୁ ଘାସରାମ ବେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।